ତୁ ଗୋଟେ ନୂଆ ବୋହୁଟା ଆଁ, ମୁଣ୍ଡରେ ଟିକେ ଲୁଗା ଦେଇ ବସୁନ 2-4 ଦିନ ଖଣ୍ଡେ, 10 ଦିନ ଖଣ୍ଡେ ବସ ଆଟଲିଷ୍ଟ। ଆଉ ପେସେନ୍ସ ନାହିଁ। ଯୋଉ ରେଟରେ ଗରମ ଝାଳ ବାହାରୁଛି, ଆଉ ପେସେନ୍ସ ନାହିଁ। ଡ୍ରେସ ଆଣି ଦିଅ। ଡ୍ରେସ ତୋ ମନକୁ ବେ, ଏଇଟା ଘରଟା ଜାଣିପାରୁନୁ ବୋଧେ। ଘର ପିନ୍ଧୁନାହାନ୍ତି? ଗାଁ, ଗାଁ। ହଁ, ଗାଁରେ ବି ପିନ୍ଧୁଛନ୍ତି। ତୋ ମନକୁ ବେ। ମନକୁ ମାନେ? ଧମକେଇବୁ? ଧମକେଇବି କଣ? ଟିକେ ଦେଖ, ୟୁଟ୍ୟୁବ ର ଦେଖୁଛ ତ, ଦେଖ ଦେଖ, ତାଙ୍କ ଚ୍ୟାନେଲରେ ଦେଖ କେମିତି ନିଜେ ଧମକଉଛନ୍ତି ମତେ। କଣ, ନିଜେ? ଧମକଉଛନ୍ତି, ଏଇଟା ପିନ୍ଧୁନି, ସେଇଟା ପିନ୍ଧୁ, ନିଜେ ଧମକଉଛନ୍ତି, ଦେଖ ଟିକେ। କିଏ ଧମକଉଛି ବେ? ତମେ, ତମେ। ମୁଁ ଧମକଉଛି? ମୁଁ କାହାକୁ ଧମକେଇଛି? ନାଇଁ ତ। ମତେ ଅବିକା ଧମକେଇଲ ବା। ଅବିକା ଧମକେଇଲି? ତୁ ଗୋଟେ ନୂଆ ବୋହୁଟା, ମୁଁ ତତେ ଏଇ କଥାଟା କହିଲି, ମାନେ ଗାଁର ଘରର ସଣ୍ଠଣା ଶିଖେଇଲି। ଆମେ ସଣ୍ଠଣା ଜାଣିଛୁ। ହଁ? ଆମର ସେତିକି କମନ ସେନ୍ସ ଅଛି। ହଁ, ନା ମ। ବୁଝିଲ? ଆଜି ଏଠି କଥା ବାହାରୁଛି କାହିଁକି? ସେଦିନ ତ ରିସେପସନରେ କଥା ବାହାରୁ ନଥିଲା। ସେ ପାଟିରୁ ସେଥିପାଇଁ। ବଚନ ବାହାରୁ ନଥିଲା। ଏଇଟା ଘର, ସେଟା ବାହାର ଥିଲା। ଆଉ ସେମିତି କିଏ ଗୋଟେ ଏଇନେ ଆସିବ, ଦେଖିବ ଗୋଟେ ବୋହୁଟା ବଇଛି ସେତିକି ଏଠି। ସାଧାରଣ ଜ୍ଞାନ ଅଛି, ଆମେ ମୁଣ୍ଡରେ ଓଢଣା ଦେଇପାରିବୁ ତ। ସେ କେହି ନାହାନ୍ତି ତ, ମୁଁ ଗରମ ହଉଛି ଯୋଉ ରେଟରେ, ଯାହା ବାହାରିଲାଣି, ଯାହା ହାତ ଗୋଡ ତ ନାହିଁ ଜାଗା ତ, ଗରମ ନୁହଁ ତ ଥଣ୍ଡା ଏତେ ହଉଛି ଯେ ମାନେ ଗୋଡ ହାତ ଦେହ ହାତ ସବୁ ବାହାରି ପଡୁଛି। କଣ ଫଟକା? ହୁଁ, ଦେଖ ଦେଖ, କେମିତି ହେଇଛି ମୋ ହାତ। ଦେଖ ଦେଖ। ଦେଖି ଦେଖି, କଣ ହେଇଛି? ଓହୋ, ସୁକୁମାରିଆ ବଡିଟା ତ। ସେତିକି ଆମ ଘରେ ଥିଲି, ଏତେ ଇଏ ହଉନଥିଲା ଆମର। ନା, ତମ ଘର ତ ପୁରା ଏକଦମ ମାନେ ଶୀତଳ ଭଣ୍ଡାରଟା ତମ ଘରଟା ଆଉ। କାଲି ଯିବ, ଦେଖିବ ଆମ ଘର କେତେ ଥଣ୍ଡା କି ଗରମ।